ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମର ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆମେ ପିଲେ କ୍ରିୟା ବିଷୟରେ ପଢ଼ୁଥିଲେ। ଆମେ କ୍ରିୟାର ସମ୍ପନ୍ନ ରୂପ ଅସମ୍ପୂର୍ଣ୍ଣ ସ୍ୱରୂପ ଜାଣିଥିଲେ। ଆଜି ଆମେ ଜାଣିବା ନାମ ଧାତୁ କ୍ରିୟାପଦ କ'ଣ। ଆମେ ପିଲେ କେତେ ଗୁଡ଼ିଏ ନାମ ବ୍ୟବହାର କରୁଛେ ବା ବିଶେଷ୍ୟ। ଦେଖ ନାମ ଯେମିତି ଗୋଡ଼, ମୁଣ୍ଡ, ହାତ, ମଠ, ଛୋଟା, କୁଣ୍ଡ, ଇଟା, ପେଟ, ଆଣ୍ଠୁ, ମୁହଁ, ଆଖି ଏସବୁ ନାମବାଚକ ବିଶେଷ୍ୟ ପଦ ଅଛି। ସେଗୁଡ଼ିକ ଆଉ ଆଗ, ପଛ, ବଙ୍କା, ଗୋଟା, ତରଳ, ଛୋଟ ଆଦି ନାମମୂଳକ ବିଶେଷ୍ୟ ପଦରେ ବିଶେଷଣ ରୂପକୁ କ୍ରିୟାପଦରେ ପରିଣତ କରିଥାଉ। ନାମ ବା ବିଶେଷ୍ୟ ପଦକୁ ଧାତୁ ବା ମୂଳ ରୂପରେ ଗ୍ରହଣ କରି ତହିଁରେ ଯଦି ଆମେ ଉଛି, ଉଛ, ଇଛି, ଉଛି, ଇଲା, ଇଲେ, ଇବେ, ଇବା, ବ, ବା, ବି, ଛ, ଛା, ଛି, ଲ, ଲା, ଲି ଏଗୁଡ଼ିକ ଆମେ ବ୍ୟବହାର କରି ମୂଳ କ'ଣ ନାମ ଧାତୁ ମୂଳକ କ୍ରିୟାପଦ ଗଢ଼ିଥାଉ। ତେଣୁ ଏଇ କ୍ରିୟାପଦ ଯେତେବେଳେ କ୍ରିୟାପଦରେ ଆମେ ଏଇଗୁଡ଼ିକ ସବୁ ଲଗାଇ ଦେଉଛେ କୋଉଡ଼ାକ ଲ, ଲା, ଲି, ଛ, ଛା, ଛି, ବ, ବା, ବି ଏଗୁଡ଼ିକ ସବୁ ଲଗାଉଛେ। ପୁଣି ସେ ଛ, ଛା, ଛିରେ ଅଛି କ'ଣ ନା ଉ ଅଛି, ଇ ଅଛି, ଉ ଥିଲା, ଇ ଥିଲା, ଉ ହେବ ହେଲା, ଇ ଥିବ ଏଗୁଡ଼ିକ ସବୁ ଲଗାଇ ଆମେ ନାମ ଧାତୁ କ୍ରିୟା ଗଠନ କରିଥାଉ। ଯେମିତି ଆଗ, ଆଗେଇବା, ଆଗେଇଲା, ଆଗଉଛି, ଆଗଉନି, ବଙ୍କା, ବଙ୍କାଇଲା, ବଙ୍କେଇଛି, ବଙ୍କଉଛି, ବଙ୍କେଇବ ହେଲା। ହାତ, ହାତେଇଲା, ହାତେଇଛି, ହାତଉଛି, ହାତେଇବଣି। ମୁଣ୍ଡ, ମୁଣ୍ଡେଇଲା, ମୁଣ୍ଡେଇବ, ମୁଣ୍ଡଉଛି ହେଲା। ତେଣୁ ଏଇ ଯେଉଁ ଉଛି, ଇଛି, ଉଲା, ଇଲା, ଉବ, ଇବ ଏସବୁ ଲଗେଇଦେଲେ ମୂଳ ଧାତୁ କ୍ରିୟାରେ ଏସବୁ ଲଗେଇଲେ ତାହା ଏକ ନାମ ଧାତୁ କ୍ରିୟା ବୋଲି ହେଇଥାଏ ହେଲା। ଯେଉଁ କ୍ରିୟାପଦ ବିଶେଷ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ ତାହାକୁ ନାମ ଧାତୁ କ୍ରିୟାପଦ ବୋଲି କୁହାଯାଏ। ନାମକୁ ମୂଳ କରି ଗଠିତ ନାମ ଧାତୁ କ୍ରିୟାପଦ ବିଶେଷ ବିଶେଷଣକୁ ଆଧାର କରି ଗଢ଼ାଯାଏ। ଯଥା ଗୋଡ଼ ବିଶେଷ ହେଲା, ଗୋଡ଼ରେ ଆମେ କଲେ ଗୋଡ଼େଇବା, ଗୋଡ଼େଇଲା, ଗୋଡ଼େଇବ। ଏମିତି ପଛ ବିଶେଷଣ ଗୋଟିଏ, ବିଶେଷଣରେ ଆମେ ପଛେଇଲା, ପଛେଇବ, ପଛଉଛି ହେଲା। ତାପରେ ଗୋଟିଏ ଆଉ ଗୋଟିଏ କ୍ରିୟା ହେଲା କ'ଣ ନା ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କ'ଣ ନା ଆମେ ଜାଣିଲେ କର୍ତ୍ତା କ୍ରିୟା। କର୍ତ୍ତା ସବୁବେଳେ ଦୁଇ ପ୍ରକାରର କାମ କରିଥାଏ। ଏଇ ଯେଉଁ କ୍ରିୟା ସାଧନ କରିଥାଏ, କାର୍ଯ୍ୟ ସାଧନ କରିଥାଏ ସେ ଦୁଇ ପ୍ରକାର କରିଥାଏ। ଗୋଟିଏ ନିଜେ କରିଥାଏ, ଆଉ ଗୋଟିଏ ଅନ୍ୟ ଦ୍ୱାରା କରାଇଥାଏ। ତେଣୁ ଯେତେବେଳେ ମନେକର ରାମ ପଢ଼ୁଛି ହେଲା, ଆଉ ରାମ ପଢ଼ାଉଛି। ତେଣୁ ଯେତେବେଳେ ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କରାଏ ତାହାକୁ ଆମକୁ ପ୍ରେରଣାର୍ଥକ କ୍ରିୟାପଦ ବୋଲି କହିଥାଉ ହେଲା। ପଢ଼େ, ପଢ଼ୁଛି, ପଢ଼ାଉଛି। ଉଠିବ, ଉଠାଇବ, ଉଠାଇଥିଲା। ଦେଖିଲା, ଦେଖାଇବ, ଦେଖାଇଲା। ଶୁଣନ୍ତୁ, ଶୁଣାନ୍ତୁ, ଶୁଣେଇବେ। ତାପରେ ଆସିଲା ଆମର କ୍ରିୟାପଦର ବ୍ୟବହାରିକ ଦୃଷ୍ଟିରୁ ଆମେ ଦେଖ ପିଲେ ବ୍ୟବହାର ଦୃଷ୍ଟିରୁ ଆମେ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ଦୁଇଟା ବୋଲି ଜାଣିଛେ। ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ହୋଇଥାଏ, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ହୋଇଥାଏ ତାକୁ ସମାପିକା କ୍ରିୟା ବୋଲି କୁହାଯାଏ। ଆଉ କିଛି କ୍ରିୟା ଅଛି ଯେଉଁ କ୍ରିୟା ବାକ୍ୟ ମଝିରେ ରହିଥାଏ ଆଉ ବାକ୍ୟ ସେଠି ସମ୍ପୂର୍ଣ୍ଣ ହୋଇନଥାଏ, ଆଉ ବାକ୍ୟ ଆଗକୁ ବଢ଼ିଥାଏ, ତାହାକୁ ଅସମାପିକା କ୍ରିୟା ବୋଲି କୁହାଯାଏ। ସମାପିକା କ୍ରିୟା ଉଦାହରଣ ମୁଁ ଦେଇଦେଉଛି। ଗୋପାଳ ଘରକୁ ଗଲା, ଶ୍ୟାମ ବିଦ୍ୟାଳୟରୁ ଫେରିଲା, ମାଧବୀ ପଡ଼ିଆରେ ଖେଳୁଅଛି। ତେଣୁ ଏ ଯେଉଁ ଗଲା, ଫେରିଲା, ଖେଳୁଅଛି ଏଇଗୁଡ଼ିକୁ ଆମକୁ ଆମେ ସମାପିକା କ୍ରିୟା ବୋଲି କହିବା। ଯେତେବେଳେ ସେଇଟା କରିବା ଆମେ ଯେ ଗୋପାଳ ବିଦ୍ୟାଳୟରେ ପାଠ ପଢ଼ି 4ଟା ବେଳେ ଘରକୁ ଫେରିଲା। ଏଇଠି ଯେଉଁ ପଢ଼ି ବାକ୍ୟ ମଝିରେ ରହିଲା ପଢ଼ି ଏ ଗୋଟିଏ କ୍ରିୟା, କିନ୍ତୁ ପଢ଼ି ପରେ ବାକ୍ୟ ସମ୍ପୂର୍ଣ୍ଣ ହେଉଛି କି ନା। ପଢ଼ି ଗୋପାଳ ବିଦ୍ୟାଳୟରେ ପଢ଼ି,
ତାମାନେ ଆଗକୁ ଆମର କିଛି ରହିଯାଉଛି ଖଣ୍ଡିତ ଅଂଶ ଭଳି ଆମକୁ ଲାଗୁଛି, ସେଠି ସେ ସମ୍ପୂର୍ଣ୍ଣ ହେଉନାହିଁ ବାକ୍ୟ। ତେଣୁ ତାପରେ ଆମେ କହିଲେ ଯେ ଗୋପାଳ ବିଦ୍ୟାଳୟରେ ପାଠ ପଢ଼ି 4ଟା ବେଳେ ଘରକୁ ଫେରିଲା। ତେଣୁ ଏଠି ଫେରିଲା ହେଲା ସମାପିକା କ୍ରିୟା, ଆଉ ପଢ଼ି ହେଲା ଅସମାପିକା କ୍ରିୟା। ହେଲା ପିଲେ, ଯେ ତାହେଲେ କାହାକୁ ଆମେ କହିବା ତାର ସଂଜ୍ଞା କ'ଣ ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ ବା ବାକ୍ୟ ଶେଷ ହୁଏ ତାହାକୁ ସମାପିକା କ୍ରିୟା ବୋଲି କୁହାଯାଏ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ନ ଘଟି ଅସମାପ୍ତ ବୋଲି ବୁଝାପଡ଼େ, ଆଗକୁ କିଛି ବାକ୍ୟ ରହିଥାଏ ବୋଲି ବୁଝାପଡ଼େ, ତାହାକୁ ଅସମାପିକା କ୍ରିୟା ବୋଲି କୁହାଯାଏ। ହେଲା, ତାହେଲେ ଅସମାପିକା କ୍ରିୟା ଗୁଡ଼ିଏ କେତେ ଗୁଡ଼ିଏ ଉଦାହରଣ ହେଉଛି ଦେଖ। ଖାଇ ଖାଇ ଖାଇ, ଯାଉ ଯାଉ, ଦେଖି ଦେଖି, ଖେଳୁ ଖେଳୁ, କହି କହି, ଏଗୁଡ଼ିକ ହେଉଛି ଅସମାପିକା କ୍ରିୟା। ହେଲା, ସମାପିକା କ୍ରିୟା କ'ଣ ନା ପଢ଼ିଲା, ଖେଳିଲା, ଆସିବ, ଯିବ, ଶୋଇବ। ହେଲା, ଏଗୁଡ଼ିକ ହେଉଛି କ'ଣ ସମାପିକା କ୍ରିୟା। ତାପରେ ବାକ୍ୟରେ ପିଲେ ବ୍ୟବହାର ଦୃଷ୍ଟିରୁ ଆମେ ଦେଖ ବାକ୍ୟ କେତେ ପ୍ରକାର ବାକ୍ୟ ଲେଖୁଛେ ନା ସେ ବାକ୍ୟରେ ଆମେ ଲେଖୁଛେ। ମୁଁ ତୁମକୁ ପ୍ରଥମରୁ କହିଥିଲି ଯେ ଆମେ ବାକ୍ୟରେ ବେଳେବେଳେ ଆମେ ବାକ୍ୟ କେବଳ ଗୋଟିଏ କର୍ତ୍ତା ଆଉ କ୍ରିୟାକୁ ନେଇକି ବାକ୍ୟ ଗଠନ କରିପାରିବା। ହେଲା, ତେଣୁ ବାକ୍ୟର ମୁଖ୍ୟ ଅଂଶ ହେଉଛି କର୍ତ୍ତା ଆଉ କ୍ରିୟା। କର୍ତ୍ତା କ୍ରିୟା ବିନା ବାକ୍ୟ ହୋଇପାରିବ ନାହିଁ। ତେଣୁ ଆମେ ଆଉ ପ୍ରକାର କରୁଛେ। ମନେକର ମୁଁ ଉଦାହରଣ ଦେଉଛି, ତୁମେ ଦେଖ ଯେ ମଧୁ ଖାଇଛି, ମଧୁ ଖାଇଛି, ଏଠି କର୍ତ୍ତା କିଏ ହେଲା? କିଏ ଖାଇଛି? ତୁମକୁ କହିଥିଲି ପ୍ରଶ୍ନ ପଚାରିବ ବାକ୍ୟକୁ କିଏ କିଏ ପଚାରିବ, କିଏ ଖାଇଛି ନା ମଧୁ ଖାଇଛି। ତାହେଲେ ମଧୁ ହେଲା କର୍ତ୍ତା। ମଧୁ କ'ଣ କରୁଛି? ତାର କାର୍ଯ୍ୟ କ'ଣ ନା ଖାଇଛି ବା ଖାଉଛି। ତେଣୁ ଇଏ ହେଲା ମଧୁ କର୍ତ୍ତା, ଯେଉଁ କାମ କରୁଛି ସେ ହେଲା କ୍ରିୟା। ତାହେଲେ ଏଠି ଗୋଟିଏ କର୍ତ୍ତା ଗୋଟିଏ କ୍ରିୟା, ସମ୍ପୂର୍ଣ୍ଣ ବାକ୍ୟଟିଏ ହେଇପାରିଲା। ତେଣୁ ଇଏ ହେଉଛି କ'ଣ ଗୋଟିଏ ପ୍ରକାର ବାକ୍ୟ। ଆଉ ଗୋଟିଏ ବାକ୍ୟ ଆମେ କହିବା ଯେ ମଧୁ ନିରାମିଷ ଖାଦ୍ୟ ଖାଇଛି। ମଧୁ ନିରାମିଷ ଖାଦ୍ୟ ଖାଇଛି। କିଏ ଖାଇଛି ନା ମଧୁ ଖାଇଛି। କର୍ତ୍ତା ଆସିଲା। କ୍ରିୟା କ'ଣ ହେବ? ମଧୁ କ'ଣ କରିଛି ନା ଖାଇଛି। ଖାଇଛି ହେଲା କ୍ରିୟା। ମଧୁ କ'ଣ ଖାଇଛି? ଯେତେବେଳେ ଆମେ କ୍ରିୟାକୁ ପ୍ରଶ୍ନ ପଚାରିବା କ'ଣ ଖାଇଛି, ସେତେବେଳେ ଆସିଲା ଆମର ନିରାମିଷ ଖାଦ୍ୟ ଖାଇଛି। ତେଣୁ ଏଠି ହେଲା କ'ଣ ନା 3ଟି ପଦ ରହିଲା। ପ୍ରଥମ ବାକ୍ୟରେ 2ଟି ପଦ ରହିଲା, ଗୋଟିଏ କର୍ତ୍ତା ଗୋଟିଏ କ୍ରିୟା। ଦ୍ୱିତୀୟ ବାକ୍ୟଟିରେ ମଧୁ ଖାଇଛି କହିଲେ ଆମେ ଗୋଟିଏ କର୍ତ୍ତା ଗୋଟିଏ କ୍ରିୟା। ଦ୍ୱିତୀୟ ବାକ୍ୟଟି କ'ଣ କହିଲେ? ମଧୁ ନିରାମିଷ ଖାଦ୍ୟ ଖାଇଛି, ସେଠି ରହିଲା ଗୋଟିଏ କର୍ତ୍ତା ଗୋଟିଏ କ୍ରିୟା, ଆଉ ଯେଉଁଟି ରହିଲା ସେଇଟିକୁ କର୍ମ ବୋଲି କୁହାଯାଏ। ହେଲା, ତେଣୁ ଏଇ ଯେଉଁ ବାକ୍ୟ ଗୁଡ଼ିକରେ କେବଳ କର୍ତ୍ତା କ୍ରିୟାଟିଏ ରହିଥାଏ, ତାହାକୁ କ'ଣ କ୍ରିୟାପଦ କର୍ମ ନାହିଁ, କେବଳ କ୍ରିୟା ଅଛି, କର୍ତ୍ତା ଅଛି। ତେଣୁ ତାହାକୁ ଆମେ କ'ଣ ଅକର୍ମକ କ୍ରିୟା ବୋଲି କହିବା। ଯେତେବେଳେ ବାକ୍ୟରେ ଏଇ କର୍ତ୍ତାଟି ଥିବ, କ୍ରିୟାଟି ଥିବ, ତା ସାଙ୍ଗରେ କର୍ମଟିଏ ଥିବ, ତାହାକୁ ଆମେ ସକର୍ମକ କ୍ରିୟା ବୋଲି କୁହାଯାଏ। ହେଲା, ତେଣୁ ଦ୍ୱିତୀୟ ବାକ୍ୟଟି ଆମେ ଯେଉଁ କହିଲେ ଯେ କ'ଣ ସେ ମଧୁ ନିରାମିଷ ଖାଦ୍ୟ ଖାଇଛି, ଏଠି ମଧୁ କର୍ତ୍ତା, କ୍ରିୟା ହେଲା ଖାଇଛି, ନିରାମିଷ ଖାଦ୍ୟ ହେଲା କର୍ମ। ତେଣୁ ଇଏ ହେଉଛି ଗୋଟିଏ ସକର୍ମକ ବାକ୍ୟ। କିନ୍ତୁ ମଧୁ ଖାଇଛି କହିଲେ ଏଠି କର୍ମ କିଛି ନାହିଁ, କର୍ତ୍ତା କ୍ରିୟା ଅଛି। ତେଣୁ ଇଏ ହେଲା ଅକର୍ମକ କ୍ରିୟା ବୋଲି ଆମେ କହିବା। ଯେଉଁ ପଦରେ, ତେଣୁ ତାର ସଂଜ୍ଞା ହେଲା ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ଥାଏ, ଯେଉଁ କ୍ରିୟାପଦର କର୍ମ ଥାଏ ତାହାକୁ ସକର୍ମକ କ୍ରିୟା କୁହାଯାଏ। ଆଉ ଯେଉଁ କ୍ରିୟାପଦର କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କୁହାଯାଏ। ହେଲା ପିଲେ, ଆଜି ପାଇଁ ଏତିକି। ଧନ୍ୟବାଦ।